नना नमस्कार। बोल। मते के चिन्ह बारू तो हाँ? अरे राजा परा। आज्ञा ଆଉ କୋଉ ଶ୍ରେଣୀ ହେଲା? सहस्ता ହଁ। ଆଉ ଭଲ ପଢୁଛ? आज्ञा କେମିତି ଜାଣିବା? कौन प्रश्न पचार ना दे ହୁଁ ସତରେ? ତାହେଲେ ପଚାରିବା ଆଉ କଣ? ହୁଁ ତିନିଟା ପ୍ରଶ୍ନ ପଚାରିବା। ହଁ। ଆଚ୍ଛା କହିଲ, ଏଇଟା ପ୍ରଥମ ପ୍ରଶ୍ନ। ଯେ କୌଣସି କାମ କରିବାର ଭଲ ସମୟ କୋଉଟା? ଦ୍ୱିତୀୟ ପ୍ରଶ୍ନ ହେଲା, କୋଉ ଲୋକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଆଉ ତୃତୀୟ ପ୍ରଶ୍ନ, କୋଉ କାମ ସବୁଠୁ ଅଧିକା ଜରୁରୀ? କଣ? ସେଗୁଡିକ ତ ଆମ ବହିରେ ନାହିଁ। ଆରେ ପାଠ କଣ ଖାଲି ବହିରେ ଅଛି, ବାହାରେ ନାହିଁ? ଯୋଉମାନେ ଭଲ ପଢନ୍ତି ସେମାନେ ବହି ଭିତର ଆଉ ବହି ବାହାର ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତି। ଚେଷ୍ଟା କର। ଖାଲି ଏତିକିରେ ମନା କରିଦେଲେ ହବ? କୋଉ ଲୋକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? तमर भाई आमर भाई मंगली भाई जिंदाबाद जिंदाबाद जिंदाबाद। କୋଉ କାମ ସବୁଠୁ ଅଧିକା ଜରୁରୀ? तमर नेता आमर नेता मंगली भाई सभी नेता ଯେ କୌଣସି କାମ କରିବାର जिंदाबाद ଭଲ ସମୟ କୋଉଟା? हे काई पार्टी करछु रे रहिजा मणि रहिजा आम प्रचारटा बोधे विरोधी दलଙ୍କୁ ଭଲ ଲାଗୁନି ଆଉ ए काई बाटी करछ? हेटी क्लास मॉनिटर आउ थरे जदि मो ना सारंग आगे कहिछु मते चिन्हि चुटी क्लास रु नुह स्कूल रु भी नुह पूरा खलास आम पार्टी एबे आसुची पूरा खलास भाई बस कौन है कौ कम आसीचु भाई से बहुत उत्तुरिलानी किए आम क्लास मॉनिटर समस्त आगे मते बाहर छिड़ा करला सार कहीकि हेडमास्टर को कहला जे मते स्कूल रु बाहर कर देबे भाई कौन करबा करिबा करिबा ए भाई तो तम मानक साहाଯ୍य करबा को ही एडी पड़ी रही छी तोर खाली गोटे छोटिया काम करबा को पड़िबो से कुआडे गला कौन कला तार सब खबर मते दबु मो पाखे जो पिला माने काम करले से वर्तमान छुट्टी रे अछंती कौन करबा ता हाथ गोड़ भांगी पकई दवा करिबा करिबा तो काम हो जिवो तू ताको पचा दउनु से प्रश्न उत्तर जानथियो ना हाँ जाए मुझे चेष्टा कले क्षति कौन चेष्टा कर हम तो साथी रे अछु ताले को जे कोनोसी काम करिबा पई सबुठु भलो समय कोन काहे ते बेचाला होजु अरे आमे पिल्लारा से प्रश्न उत्तर दे परिबा हां हम गा गंगा बना पचल हबो ओ जो ज्योति संग गामे ना तो हां से आगुआ कोटा भलो समय कोटा खराब समय कहि दियंती नाम अरे कामटा नियति करिया उचित
नहले भल समय कोटा खराब समय कोटा प्रश्न उठाता नहीं। अरे बा बेचारे की बुद्धि की रे। आ गोटे कौन थे केउं लोक? ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ बापा माँ मास्टर। ସାଙ୍ଗମାନେ ତ अरे आउ गोटे कौन प्रश्न थिला तो? କୋଉ କାମ ସବୁଠୁ ଅଧିକ ଜରୁରୀ? जरूरी है ना बहुत गुड़े काम अच्छे आग जोटा करवा। अरे जोटा मत सहज लगे सेटा करी। हाँ जोटा मत सहज लगे सेटा करी। सेटा करू। अरे आ विषय किसी बेसी न भाभी घर को पलैयाटा जरूरी। अरे तो तांको पचारि देलनु से कहि देथांते। ଆରେ ମୁଁ 4ଟା ବେଳକୁ ଯିବି। ତୁ ଯିବୁ କି? हां ना मु मामू घर जीवी। देखु जो बोली 4ଟା ବେଳକୁ ଯିବୁ? अरे मोर केते जरूरी काम अछि मु नै पेली। भाई सी ए घर बाहर के जाउची। तू ता पीछा करू था। मु करूची ता पीछा। हेलो भाई सी मंदिर पाखे पहुंचलानी। मते साबुन पानी दरकार। ताको को शैम्पू पानी रे दिले करिवे। है तू चुपचाप फोटो पठा। मु फोटो पठेई देती। हौ मु मंदिर चारिपटे चक्कर काटुची फेरिला बेले सफा कर दवा। ରୁଷିଆର ଜଣେ ବହୁତ ବଡ଼ ଲେଖକ ଲିଓ ଟଲଷ୍ଟୟ। ତାଙ୍କର ଗପ 3ଟି ପ୍ରଶ୍ନ। ଆମ ପିଲାଦିନେ ସ୍କୁଲରେ ଏଇଟା ପଢ଼ା ହେଉଥିଲା, ହେଲେ ଆମେ ସେତେବେଳେ କିଛି ବୁଝୁନଥିଲୁ ଏ ଗପ। ହେଲେ ତମ ଭଳିଆ ଆଜିକାଲି ପିଲାମାନେ ଭାରି ବୁଦ୍ଧିଆ ବୋଲି କହୁଛନ୍ତି, ସେଥିପାଇଁ ତତେ 3ଟି ପ୍ରଶ୍ନ ପଚାରିଦେଲି। ଆଉ କ'ଣ से गपटा कौन थिला? ଗପ? ଥରେ ଜଣେ ରାଜା ଭାବିଲେ ଯେ ଯଦି ମୁଁ ଜାଣିପାରନ୍ତି ଯେ କେଉଁ ସମୟଟା ସବୁଠୁ ଭଲ ସମୟ, କେଉଁ ଲୋକ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆଉ କେଉଁ କାମଟା ମୋ ପାଇଁ ସବୁଠୁ ଅଧିକା ଜରୁରୀ, ତାହେଲେ ମୋର ସବୁ କାମ ସଫଳ ହୁଅନ୍ତା ଆଉ ମୋ ରାଜ୍ୟ ବି ସୁରୁଖୁରୁରେ ଚଳନ୍ତା। ଆଉ ବହୁ ବିଜ୍ଞ ଲୋକ ପରାମର୍ଶ ଦେବାକୁ ଆସିଲେ। ଏ ପ୍ରଥମ ପ୍ରଶ୍ନର ଉତ୍ତର ବହୁ ଲୋକ କହିଲେ ଆମକୁ ସେ ବିଜ୍ଞ ଲୋକଙ୍କର ପରାମର୍ଶ ଲୋଡ଼ା, ଜ୍ୟୋତିଷଙ୍କୁ ପଚାରିବାକୁ ପଡ଼ିବ ସବୁଠୁ ଭଲ ସମୟ କୋଉଟା। ଆଉ ଦ୍ୱିତୀୟ ପ୍ରଶ୍ନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକ, ସେ ଉତ୍ତରରେ କହିଲେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେନାବାହିନୀ, କିଏ କହିଲା ଡାକ୍ତର, କିଏ କହିଲା ପାରିଷଦ। ଆଉ ତୃତୀୟ ପ୍ରଶ୍ନର ଉତ୍ତରରେ ଏମିତି ମତଭେଦ ଦେଖାଗଲା। ହେ ରଜା କୋଉଥିରେ ଖୁସି ହେଲେନି। ଆଉ ତାଙ୍କ ରାଜ୍ୟକୁ ଲାଗି ଗୋଟେ ଜଙ୍ଗଲରେ ଜଣେ ବିଦ୍ୱାନ ସନ୍ନ୍ୟାସୀ ରହୁଥିଲେ। ସିଏ କାହାକୁ ଦେଖା କରିବାକୁ ଯାଆନ୍ତିନି, କିନ୍ତୁ ସାଧାରଣ ଲୋକ ତାଙ୍କୁ ଦେଖା କରିବାକୁ ଯାଆନ୍ତି। ରଜା ତାଙ୍କ ପାଖକୁ ଗଲେ, ହେଲେ ବେଶ ବଦଳେଇଥିଲେ ଆଉ 3ଟି ପ୍ରଶ୍ନ ପଚାରି ଦେଲେ। ଆପଣ ହାଲିଆ ହେଲେ ମତେ ପାଣି ଦିଅନ୍ତୁ। ହଁ ଦବ, ଦିଅ ଦିଅ ଦିଅ। ସେଇଠୁ କଣ ହେଲା? ସନ୍ୟାସୀ ଉତ୍ତର ଦେଲେ।
अरे अरे पानी देकी तू हालिया ହେଇଯାଉନି ମତେ ନାଇଁ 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 ମତେ ଭଲ ଲାଗୁଛି। ସେଇଠୁ କଣ ହେଲା? ସେଇଠୁ ସନ୍ନ୍ୟାସୀ ଉତ୍ତର ଜାଣିନଥିଲେ। ମୁଁ ଯାଉଛି। ବ୍ୟସ୍ତ ହନି, ମୁଁ ଅଛି ଘରେ। ତମେ ଭଲ ହେଇଯାଅ, ବ୍ୟସ୍ତ ହୁଏନି। ସବୁ ତମେ କରିଛ। ମତେ କ୍ଷମା କରିଦବ। ପ୍ରକୃତରେ ମୁଁ ତମକୁ ମାରିବାକୁ ଆସିଥିଲି। ତମେ ମତେ ଚିହ୍ନିନ, ହେଲେ ମୁଁ ତମକୁ ଚିହ୍ନିଛି। ତମ କ୍ଲାସର ଗୁଗୁ, ତାର ତମ ଉପରେ ରାଗ ଥିଲା। ସେ ମତେ ତମକୁ ମାରିବାକୁ ପଠେଇଥିଲା। ମତେ କ୍ଷମା କରିଦିଅ। ତମେ ଭଲ ହେଇଯାଅ। ଗପ ତ ଅଧାରେ ରହିଲା, ହେଲେ ରାଜା ସନ୍ନ୍ୟାସୀଙ୍କୁ ଆଉ ଆପଣ ମୋତେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ପାଇଲିନି। ତମେ ଉତ୍ତର ତ ପାଇସାରିଛ, ବୁଝିପାରିଲନି? ତମେ ଯଦି ମୋ ଉପରେ ଦୟା ନ କରି ଗଛରେ ପାଣି ନ ଦେଇ ସାଙ୍ଗେ ସାଙ୍ଗେ ଏଠୁ ପଳେଇ ଯାଇଥାନ୍ତ, ତାହେଲେ ସେ ତମ ଉପରେ ଆକ୍ରମଣ କରି ତମକୁ ଆହତ କରିଥାନ୍ତା। ତେବେ ସେତେବେଳେ ଅଧିକ ଜରୁରୀ ଥିଲା ଗଛରେ ପାଣି ଦେବା ଆଉ ମୋର ଉପକାର କରିବା। ଆଉ ମୁଁ ହିଁ ଥିଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେ ସମୟ ଥିଲା ତମ ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ। ତାପରେ ଯେତେବେଳେ ସେ ପିଲାଟିକୁ ବିପଦରୁ ରକ୍ଷା କରିବା ପାଇଁ ତମେ ଭାବିଲ, ସେଇ ମୁହୂର୍ତ୍ତ ହିଁ ଥିଲା ତମ ପାଇଁ ମହତ୍ୱପୂର୍ଣ୍ଣ। ଆଉ ସେଇ ପିଲାଟି ହିଁ ଥିଲା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ତାର ସେବା କରି ସୁସ୍ଥ କରିବା ହିଁ ଥିଲା ତମ ପାଇଁ ଅଧିକା ଜରୁରୀ କାମ। ତେଣୁ ବର୍ତ୍ତମାନ ସମୟ ହିଁ ସର୍ବୋତ୍ତମ ସମୟ, କାରଣ ବର୍ତ୍ତମାନ ଉପରେ ତମର ଅଧିକାର ଅଛି। ଅତୀତ ତମ ହାତରୁ ଖସିଗଲାଣି, ଭବିଷ୍ୟତ ଏଯାଏଁ ତମ ହାତ ପାହାନ୍ତକୁ ଆସିନାହିଁ। ତମ ସମ୍ମୁଖରେ ଯେଉଁ ବ୍ୟକ୍ତି ବିଦ୍ୟମାନ, ସେ ହିଁ ସର୍ବୋତ୍ତମ ବ୍ୟକ୍ତି। କାରଣ ପର ମୁହୂର୍ତ୍ତରେ ତମେ ଆଉ କୌଣସି ଲୋକ ସଙ୍ଗେ ସମ୍ପର୍କ ସ୍ଥାପନ କରିବାକୁ ସମର୍ଥ ହେବ କି ନା, ତାହା ତମକୁ ଜଣା ନାହିଁ। ଆଉ ଅନ୍ୟର ସାମାନ୍ୟ ଉପକାର କରିବା ତ ଭାଗ୍ୟର କଥା, କାରଣ ମନୁଷ୍ୟ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ।